ଆଜି ବଡ ଦୁନିଆରେ ହଉଛି ବଡ କଥା ହଉଛି ଫ୍ୟାମିଲି ପ୍ରୋବ୍ଲେମ। ଫ୍ୟାମିଲି ପ୍ରୋବ୍ଲେମ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ମୁଖ୍ୟ ପ୍ରଭାବିଛି। ତେଣୁ ସ୍ପେଶାଲ ଫିଲ୍ କରନ୍ତୁ ତାଙ୍କୁ। ତେଣୁ ମନ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯାହାକି ଗେଲରି ଉଠେଇବା ଗୋଡ଼ ହାତ ଘଷି ଦେବା ତାଙ୍କୁ। ତେଣୁ ମନ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯାହାକି ଗେଲରି ଉଠେଇବା ଗୋଡ଼ ହାତ ଘଷି ଦେବା। ଆପଣ ଲମ୍ବା ଚୁଟି ରଖିବେ, ଲମ୍ବା ଚୁଟି ନେଇକି ସ୍ୱାମୀ ମାନେ ନାକରେ ବୁଲୁବୁଲି କରିକି ପୁରେଇବା। ତାପରେ ଯଦି ବୁଲୁବୁଲି କରିକି ପୁରେଇବା, ତାପରେ ଯଦି ନଉଥିବେ ସିଧା ରହୁ ବୋଲି ଖତ ତାଳୁ ପକେଇ ଦେବେ। ଦେଖିବା ଯେମିତି ଉଠେଇଲି ଧନ୍ଦା ଜଳି ଯୋଗେବି ଗୁଡା ତ ଗେଲ କରି ଉଠାହବ ରାଜା ପୁଅ। ଆଜି ବଡ ଦୁନିଆରେ ହଉଛି ବଡ କଥା ହଉଛି ଫ୍ୟାମିଲି ପ୍ରୋବ୍ଲେମ। ଫ୍ୟାମିଲି ପ୍ରୋବ୍ଲେମ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ା ମୁଖ୍ୟ ପ୍ରଭାବିଛି। ତେଣୁ ସ୍ପେଶାଲ ଫିଲ୍ କରନ୍ତୁ ତାଙ୍କୁ। ତେଣୁ ମନ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯାହାକି ଗେଲରି ଉଠେଇବା ଗୋଡ଼ ହାତ ଘଷି ଦେବା ତାଙ୍କୁ। ତେଣୁ ମନ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଯାହାକି ଗେଲରି ଉଠେଇବା ଗୋଡ଼ ହାତ ଘଷି ଦେବା। ଆପଣ ଲମ୍ବା ଚୁଟି ରଖିବେ, ଲମ୍ବା ଚୁଟି ନେଇକି ସ୍ୱାମୀ ମାନେ ନାକରେ ବୁଲୁବୁଲି କରିକି ପୁରେଇବା। ତାପରେ ଯଦି ବୁଲୁବୁଲି କରିକି ପୁରେଇବା, ତାପରେ ଯଦି ନଉଥିବେ ସିଧା ରହୁ ବୋଲି ଖତ ତାଳୁ ପକେଇ ଦେବେ। ଦେଖିବା ଯେମିତି ଉଠେଇଲି ଧନ୍ଦା ଜଳି ଯୋଗେବି ଗୁଡା ତ ଗେଲ କରି ଉଠାହବ ରାଜା ପୁଅ।